ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇଛନ୍ତି। ହେଲେ ଏବେ ବି କିଛି ସ୍ଥାନରେ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାରୁ ପିଲାମାନଙ୍କୁ ପଢ଼ିବାରେ ଅସୁବିଧା ହେଉଛି। ଆଗକୁ ପରୀକ୍ଷା ଥିବାରୁ ପାଠପଢ଼ାକୁ ନେଇ ଚିନ୍ତାରେ ରହୁଛନ୍ତି ଛାତ୍ରଛାତ୍ରୀ ଏବଂ ବହୁ ସମୟରେ ବିଦ୍ୟାଳୟରେ ଶିକ୍ଷକ ନିୟୋଜିତ କରିବା ପାଇଁ ପିଲାମାନେ ସ୍କୁଲ ଆକାରରେ ଧାରଣା ଦେବା ହେଉ କି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରୁଥିବା ଦେଖିବାକୁ ମିଳୁଛି। ସେହିପରି ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଜିଲ୍ଲାପାଳଙ୍କୁ ଜଣାଇବାକୁ 4 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଲକ୍ଷ୍ମୀପୁର ସ୍ଥିତ ସୁବର୍ଣ୍ଣରେଖା ଏଜୁକେସନ କମ୍ପୋଜେଣ୍ଟ ପ୍ରୋଜେକ୍ଟ ହାଇସ୍କୁଲ, ଯେଉଁଠି 349 ଜଣ ପିଲା ପାଠ ପଢୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ଶିକ୍ଷକ ଅଭାବରୁ କେବଳ ଗଣିତ ଓ ସାହିତ୍ୟ ପଢାଯାଉଥିବା ବେଳେ ଅନ୍ୟ ବିଷୟଗୁଡ଼ିକ କିପରି ପଢ଼ିବେ ସେଥିପାଇଁ ଚିନ୍ତାରେ ଛାତ୍ରଛାତ୍ରୀ। ଆମର ଅସୁବିଧା ହେଉଛି ଟିଚର ନାହାନ୍ତି, ଏଠି ପାଠ ପଢା ହଉନି ଟୋଟାଲି। ଆମର ହଉଛି ମ୍ୟାଥ ଆଉ ଏମଆଇଏଲ ପଢା ହଉଛି, ଇଂଲିଶ ଆଉ ମ୍ୟାଥ ଏମଆଇଏଲ ପଢା ହଉଛି, ଆଉ ଆମର ଅଲଗା ସବଜେକ୍ଟ ଟୋଟାଲି ପଢା ହଉନି। ଏଫ୍ ୱାନ୍ କୋର୍ସ ବି ପହଞ୍ଚିଗଲା, ଏଇନା ପରୀକ୍ଷା ହେବାକୁ ଯାଉଛି, ମାନେ 28 ତାରିଖ ପହଞ୍ଚିଗଲା। ତେଣୁକରି ଆମର କୋର୍ସ ବି ସରିନି, ପଢା ସରିନି, ଆଉ ଏମିତି ଆମେ ଯଦି 10 ବୋର୍ଡ ପରୀକ୍ଷା ଦେବା ଆମର ରେଜଲ୍ଟର ଖରାପ ହେଇଯିବ, ଭବିଷ୍ୟତରେ ଆମେ କିଛି କରିପାରିବାନି। ପଢା କିଛି ସେମିତି ହଉନି, 3 ଜଣ ଟିଚର ଅଛନ୍ତି, ମ୍ୟାଥ ଖାଲି ପଢା ହଉଛି, ଆଉ ଗୋଟେ ସାର୍ ରିଟାୟାର୍ଡ ହେଇସାରିକି ଇଂଲିଶ ଖାଲି ପଢାଉଛନ୍ତି, କେବେ କେମିତି ଆସିକି, ଆଉ ସେମିତି କିଛି ପଢା ବି ହଉନି ନା। ଏବେ ଆମେ ନେଇଯାଉଛୁ ସ୍କୁଲକୁ ଫେରି, ଟିଚର ନାହାନ୍ତି ସେଥିପାଇଁ ସେମାନେ 3 ଜଣ ଟିଚର ରହିଛୁ, 1 ରୁ 10 କ୍ଲାସ। ପିଲା ହେଲା 339 ଆଉ ଟିଚର ରହିଲୁ 3 ଜଣ ଇନକ୍ଲୁଡିଂ ହେଡ଼ମାଷ୍ଟର। ଆମେ ଶୁଣିଲୁ ଯେ ସେ ତାଙ୍କ ସେ ଯେଉଁ ଗୋଟେ ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟର ଗୋଟେ ସ୍କୁଲ ଅଛି ଏଠି ହାଇସ୍କୁଲଟା, ଆଉ ସେଠି ତାଙ୍କର କ'ଣ ଟିଚର ସର୍ଟେଜ୍ ଅଛି, ସେଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନୁହଁ। ତେଣୁ ସେମାନେ ଗୋଟେ ଲେଖିକି ଦେଇଥିଲେ, ତାଙ୍କର ଚିଫ୍ ଇଞ୍ଜିନିୟର ଡିଓଙ୍କୁ ଲେଖିକି ଦେଇଥିଲେ, କଲେକ୍ଟର ସାର୍ଙ୍କୁ ଲେଖିକି ଦେଇଥିଲେ। ଆମେ ରିସେଣ୍ଟଲି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସେଇଟା ପଠାଇଛୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତାକୁ ଟେକ୍ଅପ୍ କରିବା ପାଇଁ। ତେଣୁ ପରୀକ୍ଷା ପୂର୍ବରୁ ବିଦ୍ୟାଳୟରେ ଶିକ୍ଷକ ନିୟୋଜିତ କରିବା ପାଇଁ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଥିଲେ, କିନ୍ତୁ ଅଧା ବାଟରୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଫେରିଯାଇଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ।